ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ସୁଧ ଗୁରୁଜୀ ତଥା ମୋର ଛୋଟ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଶବ୍ଦଟିକୁ ବ୍ୟାଖ୍ୟା କଲେ ଆମେ ବୁଝୁ ଯେ ଗୁର ଅର୍ଥ ଅନ୍ଧକାର ଓ ରୁର ଅର୍ଥ ଆଲୋକ। ଅର୍ଥାତ୍ ଯିଏ ଜ୍ଞାନ ରୂପକ ଆଲୋକରେ ଆମ ଜୀବନକୁ ଆଲୋକିତ କରିଥାନ୍ତି, ଯିଏ ନିରନ୍ତର ଆମକୁ ସତ୍ୟ ନ୍ୟାୟ ପଥରେ ପରିଚାଳିତ ପାଇଁ ପ୍ରେରଣା ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଯିଏ ପୃଥିବୀ ପୃଷ୍ଠରେ ଯିଏ ଆମର ଏକ ଭିନ୍ନ ପରିଚୟ ସୃଷ୍ଟି କରି ଉଚିତ ମାର୍ଗ ଦେଖାଇଛନ୍ତି, ସେ ହେଉଛନ୍ତି ଆମର ଗୁରୁ। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଲେଖିଥିଲେ, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଶିକ୍ଷକ ହେଉଛନ୍ତି ବଗିଚାରୁ ମାଳି ସଦୃଶ, ଯିଏକି ବଗିଚାକୁ ରଙ୍ଗ ବେରଙ୍ଗର ଫୁଲରେ ସଜ୍ଜିତ କରିଥାନ୍ତି। ତେଣୁ କଥାରେ ମଧ୍ୟ ରହିଛି, ସତ୍ୟ ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ଏହି ଗୁରୁ ଦିବସ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ ଉପଲକ୍ଷେ ପାଳନ କରାଯାଏ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ସେପ୍ଟେମ୍ବର 5 ତାରିଖରେ ମାଦ୍ରାଜ ନିକଟବର୍ତ୍ତୀ ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଶିକ୍ଷକମାନଙ୍କୁ ସମ୍ମାନ ଦେଉଥିଲେ। ରାଧାକ୍ରିଷ୍ଣନ ଦେଶ ବୁଝି ପାରୁଥିଲେ ଯେ ଦେଶ ଗଠନରେ ଶିକ୍ଷକମାନଙ୍କ ଗୁରୁ ଦାୟିତ୍ୱ ରହିଅଛି। ସେ ସର୍ବଦା ଅନୁଭବ କରୁଥିଲେ ଯେ ଶିକ୍ଷକମାନେ ସର୍ବଦା ଦୁଃଖିତ ରହିଛନ୍ତି। ସେ ଶିକ୍ଷକମାନଙ୍କ ସମ୍ମାନାର୍ଥେ ତାଙ୍କ ଜନ୍ମଦିନ ପାଳନ ନକରି ଶିକ୍ଷକଙ୍କୁ ପୂଜା କରିବା ପାଇଁ କହିଥିଲେ। ପ୍ରତିବର୍ଷ ଏହି ଦିବସକୁ ଗୁରୁ ଦିବସ ବୋଲି କୁହାଯାଏ। ମୋ ବକ୍ତବ୍ୟରେ କିଛି ତ୍ରୁଟି ଥିଲେ କ୍ଷମା କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।